কেন কাইছো তুমি এবে যশোদা অনাথ আশ্রম কেন করে আইছো କଳାହାଣ୍ଡି ଜିଲ୍ଲା କକ୍ସରା ବ୍ଲକ ରେଙ୍ଗାଳପାଳି ପଞ୍ଚାୟତର କାଦରପଦର ଗ୍ରାମର ସ୍ୱର୍ଗତ ଶ୍ରୀକାନ୍ତ ନାୟକ ଜଣେ ସରକାରୀ କର୍ମଚାରୀ ଭାବେ ଡାକଘରେ କାମ କରି ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ସେ ଜଣେ ଧାର୍ମିକ ବ୍ୟକ୍ତି ଥିବା ସହିତ ମିଷ୍ଟଭାଷୀ ହୋଇ ଲୋକଙ୍କ ହୃଦୟକୁ ଛୁଇଁ ପାରିଥିଲେ। ସେ ଜଣେ ସରକାରୀ କର୍ମଚାରୀ ଥିଲେ ମଧ୍ୟ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଖୋଲା ସମୟ ପାଇଲେ ଗରିବ ରୋଗୀମାନଙ୍କୁ ସହଯୋଗ କରିବା ସହ ନିଜ ଅଞ୍ଚଳର ସମାଜସେବା କାର୍ଯ୍ୟରେ ସମୟ ବିତାଇ ଦେଉଥିଲେ। ସେ ଯେଉଁ ସମୟରେ ଏହି ସ୍କୁଟି ବାଇକ୍ କିଣିଲେ ନିଜ ମନରେ ଭାବନା ଆସିଥିଲା ଯେ ଏହି ସ୍କୁଟି ବାଇକ୍ରେ ମୁଁ ଯେମିତି ଡାକଘରର କାଗଜପତ୍ର ବୋଇ ଲୋକଙ୍କ ସେବା କରି ଏହି ସ୍କୁଟି ସାହାଯ୍ୟରେ ଆସୁଛି, ମୁଁ ଯେତେବେଳେ ମରିଯିବି ଏହି ସ୍କୁଟି ବାଇକ୍କୁ କୌଣସି ଏକ ଅନାଥ ଆଶ୍ରମରେ ଦାନ କଲେ ନିଶ୍ଚୟ ମୋ ଆତ୍ମା ସ୍ୱର୍ଗରେ ଥାଇ ଶାନ୍ତିରେ ରହିବ। ଏହି କଥା ମରିବା ପୂର୍ବରୁ ସ୍ୱର୍ଗତ ଶ୍ରୀକାନ୍ତ ନାୟକ ନିଜ ପରିବାରକୁ କହିସାରିଥିଲେ। ଏହି କଥାକୁ ଅନୁସରଣ କରି ତାଙ୍କ ଜ୍ୱାଇଁ ଗୋଲମୁଣ୍ଡା ଗ୍ରାମର ଧୀରେନ୍ଦ୍ର କୁମାର ନାୟକ ଓ ଝିଅ ଲବିତା ନାୟକ ମଙ୍ଗଳବାର ଧର୍ମଗଡ଼ ଗମ୍ଭାରୀଗୁଡ଼ା ନିକଟରେ ଥିବା ଯଶୋଦା ଅନାଥ ଆଶ୍ରମକୁ ଆସି ଶ୍ୱଶୁର କହିଥିବା କଥାକୁ ରକ୍ଷା କରି ସ୍କୁଟରଟିକୁ ଆଶ୍ରମର ପରିଚାଳକ ଶ୍ୟାମସୁନ୍ଦର ଜାଲଙ୍କ ହସ୍ତରେ ଅର୍ପଣ କଲେ। ଯଶୋଦା ଅନାଥ ଆଶ୍ରମର ପରିଚାଳକ ଶ୍ୟାମସୁନ୍ଦର ଜାଲ ଏହି ସ୍କୁଟି ବାଇକ୍ ଦାନ ସହକାରେ ପାଇ ଖୁବ୍ ଆନନ୍ଦ ହୋଇଥିଲେ। ଶ୍ରୀ ଜାଲ ଆମ ଚ୍ୟାନେଲର ପ୍ରତିନିଧିଙ୍କ ଆଗରେ ସ୍କୁଟି ବାଇକ୍ ସହଯୋଗ ପାଇଥିବାର କଥାକୁ ନେଇ ପ୍ରକାଶ କରିଛନ୍ତି ଯେ ଏହି ସ୍କୁଟି ବାଇକ୍ ଯୋଗେ ମୁଁ ଆଶ୍ରମରେ ଥିବା ଛୋଟ ଛୋଟ ଶିଶୁଙ୍କୁ ଜ୍ୱର କିମ୍ବା ରୋଗ ବ୍ୟାଧି ହେଲେ ଆମ୍ବୁଲାନ୍ସ ଡାକିବା ପରିବର୍ତ୍ତେ ଏହି ସ୍କୁଟରରେ ତୁରନ୍ତ 5 କିଲୋମିଟର ଦୂରରେ ଥିବା ସରକାରୀ ଡାକ୍ତରଖାନା ଧର୍ମଗଡ଼କୁ ନେଇଯାଇ ଚିକିତ୍ସା କରିବାରେ ସହଯୋଗ ପାଇପାରିବ ବୋଲି କୋହଭରା କଣ୍ଠରେ କହି ସ୍ୱର୍ଗତ ଶ୍ରୀକାନ୍ତ ନାୟକଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ ବୋଲି ପ୍ରକାଶ କରିଥିଲେ। ଝିଅ ଲବିତା ନାୟକ ଜ୍ୱାଇଁ ଧୀରେନ୍ଦ୍ର କୁମାର ନାୟକ ଓ ବିଧବା ଶ୍ରୀ କୌଶଲ୍ୟା ନାୟକ ଦୀର୍ଘ 30 କିଲୋମିଟରରୁ ଆସି ବାପା କହିଥିବା କଥାକୁ ସ୍ମରଣ କରି ଅନାଥ ପିଲାଙ୍କ ବିଭିନ୍ନ କାର୍ଯ୍ୟରେ ସହଯୋଗ ମିଳିବ ଭାବି ଖୁବ୍ ଆନନ୍ଦରେ ଆଶ୍ରମରେ ଥିବା କୁନି କୁନି ପିଲାଙ୍କ ଗହଣରେ କେକ୍ କାଟି ଖୁସି ମନାଇଥିବା ଦୃଶ୍ୟ ଏକ ନିଆରା ଜଣାପଡ଼ୁଥିଲା। ହେଲା ଧୀରେନ୍ଦ୍ର କୁମାର ନାୟକ, ମୁଁ ଗୋଲାମୁଣ୍ଡାର ବାସିନ୍ଦା। ଆଜ୍ଞା ଜେନ୍, ଆପଣ ଆଜି ଯଶୋଦା ଅନାଥ ଆଶ୍ରମକୁ ଆସିଛନ୍, କେନ୍ ଉଦ୍ଦେଶ୍ୟ ନେଇକି ଆସିଛନ୍, ଆର୍ କେଣା କାର୍ଯ୍ୟକ୍ରମ ହେଇଥିଲା? ଆମେ ଯଶୋଦା ଆଶ୍ରମକେ ଆସିଛୁ ଯେ ଆମର୍ ଶ୍ୱଶୁର ସ୍ୱର୍ଗତ ଶ୍ରୀକାନ୍ତ ନାୟକ ତାଙ୍କର ଅକାଳ ବିୟୋଗ ହେଇଗଲା। ହେଲେ ସିଏ ଏଇ ସ୍କୁଟିରେ ତାଙ୍କର ଡ୍ୟୁଟି ନିର୍ବାହ କରୁଥିଲେ, ଆଉ ତାଙ୍କୁ ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସ୍କୁଟି ପାଇଁ ଆମର ଜାଲ ବାବୁ ଯିଏ ଅଛନ୍ତି ଯଶୋଦା ଆଶ୍ରମର ପରିଚାଳକ, ସିଏ ଆସିଥିଲେ। ଆସିକିରି ମୋତେ କହିଲେ, ଆଜ୍ଞା ଆମର ପିଲାମାନେ ମେଡ଼ିକାଲ ନେବାରେ ବହୁତ ଅସୁବିଧା ହେଉଛି ବୋଲି, ତେଣୁକରି ଏଇ ଅସୁବିଧାରୁ ଉପଲବ୍ଧ କରି ତାଙ୍କର ଆଶ୍ରମରୁ ବହୁତ ଦୂରରେ ଯେଉଁ ମେଡ଼ିକାଲ ଅଛି, ତାଙ୍କର ମେଡ଼ିକାଲର ଚିକିତ୍ସା ପାଇଁ, ଛୁଆମାନଙ୍କର ଚିକିତ୍ସା ପାଇଁ ଆମେ ଭାବିଲୁ। ଆଉ ଏଇ ଯଦି ତାଙ୍କର ମୋର ଆମର ଏଇ ସ୍କୁଟିଟା ଯଦି ଗୋଟେ ଛୋଟ ଆମ୍ବୁଲାନ୍ସ ଭଳିଆ ଯଦି ତାଙ୍କର ଛୁଆମାନଙ୍କର ଅନାଥ ପିଲାମାନଙ୍କର କାର୍ଯ୍ୟରେ ଲାଗିଲେ ନିଶ୍ଚିତ ଭାବରେ ଆମର ଶ୍ୱଶୁରଙ୍କର ଆତ୍ମାଟା ଶାନ୍ତି ପାଇବ ବୋଲି ଆମେ ଆଶାବାଦୀ। ମୋ ନାଁ ଶ୍ୟାମସୁନ୍ଦର ଜାଲ, ଯଶୋଦା ଅନାଥ ଆଶ୍ରମର ପରିଚାଳକ। ସାର୍, ଆମେ ଆଜି ଶୁଣିଛୁ ଯେ ସ୍କୁଟି ଗୋଟେ ଆପଣଙ୍କର ଆଶ୍ରମକୁ ଜଣେ ଲୋକ ଦାନ କରିଛନ୍ ବୋଲିକରି, ସତେ ମୁଇଁ ଶୁଣିଲି, ଗୋଟେ ଆଜ୍ଞା ଠାରୁ ଶୁଣିଲି, ଏନ୍ଏସି ଅଫିସର କହିଦେଲେ ଯେ ଗୋଟେ ବିକ୍ରି ହେବ ବେଳାକେ ମୁଇଁ ଯାଇଥିଲି ତାଙ୍କ ପାଖରେ।
ଯାଇଥିଲି ପଇସା ଧରିକରି ଯାଇଥିଲି 20 ଯାଇଥିଲି ଆର୍ ସେ କହିଲେ ଯେ ନାଇଁ ଆଉ ଜାଲ ବାବୁ କାଣା ମୁଁ ଆପଣ ପାଖେ 20-25,000 କୋଟି ନେବି ଆଉ ମୋ ଶ୍ୱଶୁରକୁ ଚାଲିଗଲେ ଆଉ ତାଙ୍କର କୁଟି ଅଛେ ମୁଇଁ ଯଶୋଦା ଅନାଥ ଆଶ୍ରମକେ ମୁଇଁ ଦାନ କରିଦେବି ବୋଲିକରି ସେ କହିଲେ ଆଜି ସେ କୁଟି ଆଣିକରି ମୋ ପାଖରେ ଦାନ କରିଛନ୍ତି ତାଙ୍କ ପରିବାର ସବୁ ମିଶିକରି ତାଙ୍କର ଶ୍ୱଶୁରର ସଦ୍ଗତି ଆଣିବା ନିମନ୍ତେ ନାଇଁ ହଁ ଭଗବାନ ତାଙ୍କର ସାହିତ୍ୟ ରଖନ୍ତୁ ମୁଇଁ ତ କିଛି ଜାଣି କହେନି କିଛି ସେ ଆଜି ଅନାଥ ଛୁଆ ପାଖରେ ସେ ଦେଇଛନ୍ ଅନାଥ ଛୁଆ ମାନଙ୍କେ କାର୍ଯ୍ୟରେ ଦେଇଛନ୍ ତାଙ୍କ ପରିବାର ତାଙ୍କର ଶାନ୍ତି ତାଙ୍କ ସେ ପୁରା ସେ ଭଗବାନ ସଦ୍ଗତି ରଖନ୍ତୁ ଭଲ ରଖନ୍ତୁ ଆର୍ କାଁ କହିବ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା ଆପଣ କାଣ ବ୍ୟବହାର କରିବେ ବୋଲି ଭାବିଛନ୍ ମୋର ଛୁଆ ମାନକେ ମୁଇଁ କେନ୍ ଛୁଆ ମାନେ ଯଦି ମେଡିକାଲ ଫେଡିକାଲ ନେବାକେ ବହୁତ ଭଲ ହେବା କେନ୍ ଛୁଆ ମେଡିସିନ ଗୁଡ଼ା ଆଣିବାକେ ଭଲ ଲାଗ୍ବା ମୁଇଁ ପୁଣି କେନ୍ଟା ଯଦି କିଣିଗଲା କହିଲେ ସେ କୁଟିରେ ମୁଇଁ ଆରମସେ ଯାଇପାରିବି ମୋର ଗୋଟେ ଅଛେ ନା ଲୁନା ଗାଡ଼ି ଅଛେ ସେ ଲୁନା ଗାଡ଼ି ତ ବହୁତ ପୁରୁଣା ହେଇଗଲା ଜଣେ ଲୋକ ପୁଣି ସେଠି ଦାନ କରିଥିଲେ ଏବେ ସ୍କୁଟି ଆସିଲା ମୋର ବହୁତ ଶାନ୍ତିରେ ଚଲେଇ ପାରିବି ଆପଣ ସ୍କୁଟି ଦାନ ପାଇକରି ଖୁସିରେ ଖୁସି ବହୁତ ଖୁସି ଅଛେ ତାଙ୍କ ପରିବାରକେ କାଣା କହିବେ ଭଗବାନକେ ପ୍ରାର୍ଥନା କରୁଛେ ସଦା ସୁଖୀ ରଖନ୍ ପ୍ରଭୁ ମଙ୍ଗଲ କରନ୍ ତାଙ୍କ ଚଳାପଥକୁ ଶାନ୍ତି ରଖନ୍ ତାଙ୍କ ପରିବାର ଶାନ୍ତି ରଖନ୍ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ ପ୍ରଭୁ ତାଙ୍କର ପୁଅ ଝିଅକୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରେ ପ୍ରଭୁ ତାଙ୍କୁ ସଦ୍ ବୁଦ୍ଧି ସଦ୍ ଜ୍ଞାନ ଦେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କେନ କହିଛ ତମେ ବି ଯଶୋଦା ଅନାଥ ଆଶ୍ରମ କାଁ କରି ଆସିଛ କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ ସକାଳ ଖବର।